ବ୍ରହ୍ମଗିରିରେ ଟ୍ୱିଟର ବୟ ସଞ୍ଜୀବ, ପେଶା ରାଜନୀତି କିନ୍ତୁ ନିଶା ସମାଜସେବା, ଯାହାଙ୍କ ଗୋଟିଏ ଟ୍ୱିଟ୍ରେ ଗରିବଙ୍କ ମୁହଁରେ ଫୁଟିଥାଏ ହସ। ସଞ୍ଜୀବ ବଳିଆର ସିଂ, ବୟସ 23 ବର୍ଷ, ଘର ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅଣ୍ଡାଳ ସିଂ ଗ୍ରାମରେ। ସଞ୍ଜୀବଙ୍କ ପେଶା ରାଜନୀତି ହୋଇଥିବା ବେଳେ ନିଶା କିନ୍ତୁ ସମାଜସେବା। ସ୍ଥାନୀୟ ଅଞ୍ଚଳରେ ସଞ୍ଜୀବ ଜଣେ ସମାଜସେବୀ ଭାବେ ଖୁବ୍ ପରିଚିତ। ସକାଳ ହେଲେ ଗରିବ ଅସହାୟଙ୍କୁ ଭେଟିବା ସହିତ ଟ୍ୱିଟ୍ ମାଧ୍ୟମରେ ସେମାନଙ୍କ ଦୁଃଖ ପ୍ରଶାସନ ପାଖରେ ପହଞ୍ଚାଇବା ସଞ୍ଜୀବଙ୍କ ମୁଖ୍ୟ କାମ। ପ୍ରତିଦିନ ସଞ୍ଜୀବ ଗରିବ ଲୋକଙ୍କ ସମସ୍ୟାକୁ ଫଟୋ ଉଠାଇବା ସହିତ ଏହାକୁ ନିଜ ଟ୍ୱିଟରରେ ଟ୍ୱିଟ୍ କରିଥାନ୍ତି। ପ୍ରଶାସନ ମଧ୍ୟ ସଞ୍ଜୀବଙ୍କ ଟ୍ୱିଟ୍ରେ ପ୍ରତିକ୍ରିୟାଶୀଳ ହେବା ସହିତ ସମସ୍ୟାର ସମାଧାନ କରିଥାନ୍ତି, ଯାହାଦ୍ୱାରା ଗରିବ ଅସହାୟଙ୍କ ସମସ୍ୟା ଦୂର ହେଉଥିବା ବେଳେ ସଞ୍ଜୀବ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସାର ପାତ୍ର ପାଲଟିଛନ୍ତି। ଆମର ଭାଇ ସଞ୍ଜୀବ ଭାଇଙ୍କୁ ଅନୁରୋଧ କରିଥିଲି, ସେମାନେ ମୋ ଅନୁରୋଧ ରଖିକରି ବାପାଙ୍କୁ ଏଇ ହ୍ୱିଲ୍ ଚେୟାରଟା ଦେଇଛନ୍ତି, ଯାହାକି ବାପା ଯିବା ଆସିବାରେ ବହୁତ କଷ୍ଟ ହେଉଥିଲା, ଏବେ ତାଦ୍ୱାରା ବାପା ଗମନାଗମନ ସୁବିଧା ପାଇପାରୁଛନ୍ତି। ମୋର ଅଶେଷ ଅଶେଷ ଧନ୍ୟବାଦ ସଞ୍ଜୀବ ଭାଇ। ସତ୍ୟବାଦୀ ତଥା ରାଜ୍ୟର ବିଭିନ୍ନ ଗରିବ ଲୋକଙ୍କର ମୁହଁରେ ହସ ଫୁଟାଉଥିବା ନାମଟି ହେଉଛି ସଞ୍ଜୀବ ବଳିଆର ସିଂ। ସମାଜର ଗରିବ ନିଷ୍ପାପ ନିରୀହ ଲୋକଙ୍କ ପାଇଁ ସେ ନିଜ ଟ୍ୱିଟର ଆକାଉଣ୍ଟରୁ ସରକାରଙ୍କର ବିଭିନ୍ନ ବିଭାଗକୁ ଟ୍ୱିଟ୍ କରି ମାତ୍ର କିଛି ସମୟ ଭିତରେ ସେମାନଙ୍କର ଅସୁବିଧାଟିକୁ ସରକାରଙ୍କୁ ଜଣାନ୍ତି ଓ ଏହାର ଆଶୁ ସମାଧାନ ମଧ୍ୟ କରୁଛନ୍ତି। ସମାଜସେବା ମାଧ୍ୟମରେ ଗରିବ ଅସହାୟଙ୍କ ଅସୁବିଧାକୁ ପ୍ରଶାସନ ନିକଟରେ ପହଞ୍ଚାଇବା ଆଉ ଏହାର ସମାଧାନ କରାଇବା ଦ୍ୱାରା ତାଙ୍କୁ ଖୁସି ମିଳିଥାଏ ବୋଲି କହିଛନ୍ତି ସଞ୍ଜୀବ। ଆଜିକାଲି ସମସ୍ୟାକୁ ନେଇ ଗରିବ ଅସହାୟମାନେ ପ୍ରଶାସନ ନିକଟରେ ପହଞ୍ଚିବା କଷ୍ଟକର ହୋଇପଡ଼ୁଛି, ଏଭଳି କ୍ଷେତ୍ରରେ ସଞ୍ଜୀବଙ୍କ ଗୋଟିଏ ଟ୍ୱିଟ୍ରେ ସମସ୍ୟାର ସମାଧାନ ହୋଇପାରୁଛି। ତେବେ ଖାଲି ପୁରୀ ଜିଲ୍ଲା ନୁହେଁ, ଏବେ ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକରୁ ମଧ୍ୟ ସମସ୍ୟାର ସମାଧାନ ନେଇ ସଞ୍ଜୀବଙ୍କୁ ଅନୁରୋଧ ଆସୁଛି। ଏନେଇ ଆମ ସାପ୍ତାହିକ କାର୍ଯ୍ୟକ୍ରମ ଆମେ ଉତ୍ତରଦାୟୀ ମାଧ୍ୟମରେ ସ୍ଥାନୀୟ ଅଞ୍ଚଳବାସୀ ସଞ୍ଜୀବଙ୍କ ଖୁବ୍ ପ୍ରଶଂସା କରିଛନ୍ତି। ଟ୍ୱିଟର ମାଧ୍ୟମରେ ସବୁ ଅଭିଯୋଗ ସମାଧାନ ଦେଖିକି ସୋସିଆଲ ମିଡ଼ିଆରେ ମୋତେ ମଧ୍ୟ ବିଭିନ୍ନ ଜିଲ୍ଲାରୁ ହ୍ୱାଟ୍ସଆପ୍ ମାଧ୍ୟମରେ ସବୁ ଆସିଲା ଯେଉଁ ସମସ୍ୟା ଗୁଡ଼ିକ, ତାକୁ ମଧ୍ୟ ମୁଁ ସରକାରଙ୍କ ପାଖରେ ଟ୍ୱିଟର ମାଧ୍ୟମରେ ଅଭିଯୋଗ କରିଲି, ସମାଧାନ ହେଉଛି ଧୀରେ ଧୀରେ। ମୁଁ ଲାଗିଛି ସେଥିରେ ବର୍ତ୍ତମାନ ପାଇଁ ବିଭିନ୍ନ ଜିଲ୍ଲାରୁ ପ୍ରତ୍ୟେକ ଦିନ ସମସ୍ୟା ଗୁଡ଼ିକ ଆସୁଛି, ସମାଧାନ ମଧ୍ୟ ହେଉଛି, ଖୁସି ଲାଗୁଛି। ସମାଧାନ ଦେଖିକି ବର୍ତ୍ତମାନ ପାଇଁ ଆଗକୁ ଆହୁରି ବହୁତ କିଛି ସେବା କରିବାର ଲୋକମାନଙ୍କର ଏଇ ଟ୍ୱିଟର ମାଧ୍ୟମରେ ସୋସିଆଲ ମିଡ଼ିଆ ମାଧ୍ୟମରେ। ମୁଁ ରାସନ କାର୍ଡ ଖଣ୍ଡ ପାଇଁ ଦୌଡ଼ି ଦୌଡ଼ି ସରପଞ୍ଚକୁ ଜଣାଇଥିଲି, ଭାଇସ୍ ଚେୟାରମ୍ୟାନ୍ ଏବଂ ଏମ୍ଆଇକୁ ବି ଜଣାଇଥିଲି, କହିଲେ ଏବେ ହେଉନି, ପଛରେ ଆସିଲେ ହେବ, 4 ବର୍ଷ ହେଇଗଲା, ହେଇପାରିଲାନି। ସଞ୍ଜୀବ ଭାଇଙ୍କୁ ଜଣାଇବା ଦ୍ୱାରା ଟ୍ୱିଟର କ୍ଲବ ମାଧ୍ୟମରେ ସେ ପ୍ରଶାସନକୁ ଜଣାଇଲେ ଏବଂ ରାସନ କାର୍ଡ ମିଳିଲା। ତେବେ ସାହାଯ୍ୟ ସହାନୁଭୂତି ମନୋଭାବ ନେଇ ଗରିବଙ୍କ ପାଇଁ କାମ କରୁଥିବା ସଞ୍ଜୀବ ଆଜି ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା ପାଇବା ସହିତ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ପୁରୀ ଜିଲ୍ଲା ବ୍ରହ୍ମଗିରି କଣାସରୁ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।